श्वास का कुछ विश्वास नहीं है। हाँ श्वास का कुछ विश्वास नहीं है, करो स्मरण श्री राम, करो स्मरण श्री राम। जीवन का भी नहीं भरोसा, जीवन का भी नहीं भरोसा, करो करो साधन श्री राम। साधन श्री राम। नैनों की ज्योति, नैनों की ज्योति काम होगे, नैनों की ज्योति काम होगी, करो करो दर्शन श्री राम। दर्शन श्री राम। कान कान भी होंगे बधिर कभी भी, भी होंगे बधिर कभी भी, करो करो श्रवण श्री राम। हाथ श्रवण श्री राम। की शक्ति क्षीण ही होगी, हाथ की शक्ति क्षीण ही होगी, करो अर्चन श्री राम। करो अर्चन चरण चलेंगे या न चले, चरण श्री राम। चरण चलेंगे या न चले, करो तीर्थाटन श्री राम। तीर्थाटन श्री राम। वाणी भी तो मौन ही होगी, वाणी भी तो मौन ही होगी, करो करो कीर्तन श्री राम। कीर्तन श्री राम। मति अनुसार हो अंत में गति तो, मति अनुसार हो अंत में गति तो, करो करो चिंतन श्री राम। चिंतन श्री राम। ब्रह्म परात्पर जगत के आश्रय, ब्रह्म परात्पर जगत के आश्रय, सर्वेश्वर श्री राम। सर्वेश्वर श्री राम। मानव मानव को दर्शाने धर्म को, को दर्शाने धर्म को, बने मानव श्री राम। बने मानव श्री राम। सत्यशील युत धर्म न्याय रत, सत्यशील युत धर्म न्याय रत, प्रिय प्रिय दर्शन श्री राम। दर्शन श्री राम। अनुगामी हम दास प्रभु के, अनुगामी हम दास प्रभु के, पुरुषोत्तम पुरुषोत्तम श्री राम। श्री राम। पुरुषोत्तम श्री राम, पुरुषोत्तम श्री राम। पुरुषोत्तम पुरुषोत्तम श्री राम। श्री राम। श्वास का कुछ विश्वास नहीं है, श्वास श्वास का कुछ भी श्वास नहीं है, करो करो स्मरण श्री राम। स्मरण श्री राम। पुरुषोत्तम श्री राम। पुरुषोत्तम श्री राम। बोल श्री सद्गुरुनाथ महाराज की, जय श्यावर रामचंद्र की। नमः जय। पार्वती पते हर हर महादेव। आत्मविचार प्रसंग चलेछि। 42 रे आत्मचिंतन। आत्मचिंतन कौन करिया पड़ो, ଗୋଟେ ହେଉଛି ମୁଁ ଶରୀର ନୁହଁ ବ୍ୟତିରେ, ଆଉ ଗୋଟେ ହେଉଛି ମୁଁ ଆତ୍ମା ଅନ୍ୱୟ।
यही चिंतन करिया जहां अध्यारोप हो जाइछि ताको हटाइ पड़ियो। इसे एणु अपवाद अध्यारोप अपवादाभ्याम निष्प्रपंचम प्रपंचते। जो अध्यारोप हो जाइछि ना ताको अपवाद करिया पड़ियो। कौन अध्यारोप हो जाइछि कि अन्यथा रूप आसी जाइछि। मुँह होचे शरीर, ये मुँह शरीर भाव को हटेकी अध्यारोप को निराकरणम अपवाद अध्यारोप अपवाद अभ्याम फिर अध्यारोप को निराकरण करके निज को निज भाव को अन्वय अन्वय कौन मुँह होची ब्रह्म आपको एक गोटे चिंतन करने 42 श्लोक रे यज्ञ गोटे एग्जाम्पल दि जा। देख उपनिषद काल रे यज्ञ होची महा महा आजिकल जमी टोटल ऑफिस टेक्नोलॉजी सब लैपटॉप कंप्यूटर रे चली जाऊँ कंप्यूटर भी नहीं गोटे पैड भी नहीं जा बड़ मोबाइल नहीं जाऊँ हो जाऊँ ऑफिस। ए कोविड पर तो ये गोटे टेक्निक आसगला वर्क फ्रॉम होम कारण सब जिनस कंप्यूटराइज्ड है। जे कंप्यूटर एक्सपर्ट है एक्सेल ये सीए बस तक डाटा आस पठाईदे हो गला वर्क फ्रॉम होम जीवा दरकार ना। आश्चर्य लगुच कि मानने जो मैंने टे गाँ गहरी लोक जो मैंने पाठ पढ़ने से बुझी पारे ये छुआ जब कौन करुँ सब कंप्यूटर लगुच्च कौन वर्क फ्रॉम होम पैसा भी हास हो 1 लाख पैकेज कौन बापा मत 15 लाख मिल पैकेज जी बापा जी बुढ़ा जी बुझीपरि 15 लाख आम जीवन भी 15 लाख भाव भी पारे मानने मसू मान 15 लाख के बेटा ଏଇଟା ମିନିମମ୍ ବାପା ଏଇଟା ହେଉଛି ବର୍ଷକୁ ଏଇଟା ତ ମିନିମମ୍ ଜଣେ ଏ ଇଞ୍ଜିନିୟର ପଢ଼ିଲା ପରେ ତାକୁ ମିଳିଯାଉଛି ଷ୍ଟାର୍ଟିଂରେ ତ ଏମିତି କହୁଛି 50-60 ହଜାର ମିଳିଯାଉଛି ଇଟ୍ ଇଜ୍ ନଥିଙ୍ଗ। ଆଉ ବାଙ୍ଗଲୋର ଭଳିଆ ଜାଗାରେ ରହିବେ ବାଙ୍ଗଲୋର ହାଇଦ୍ରାବାଦ ତ 50-60 ହଜାର ତ ସ୍ୱାମୀଜୀ ପଳେଇଯିବ ଖର୍ଚ୍ଚ ହିଁ ହେଇଯାଉଛି କେମିତି 20-25 ହଜାର ତ ଗୋଟେ ଘରଟେ ହିଁ ଛୋଟ ଘରଟେ ମିଳୁନି ତାପରେ ନୌକର ଚାକର ରଖିବାକୁ ପଡ଼ିବ କିଛି ନହେଲେ ସଫା ହେବା ପାଇଁ ଖାଇବା ପିଇବା ଯିବା ଆସିବା ଖର୍ଚ୍ଚ ହେଇଯାଉଛି କିନ୍ତୁ ଏଭ୍ରିଥିଂ ଇଜ୍ ଇନ୍ କମ୍ପ୍ୟୁଟର ଲ୍ୟାପଟପ୍ ମୋବାଇଲ ୱାଇଫାଇ ଅଛି ତ ବଡ଼ ଷ୍ଟ୍ରଙ୍ଗ ୱାଇଫାଇ ଅଛି ତ ହେଇଗଲା ତାଙ୍କ ଅଫିସ ଦେ ଆର୍ ହାପି ଏ ଛୁଆମାନେ ନା ସେମାନେ ହାପି ମୋର ୱାଇଫାଇ ଅଛି ଯାହା ହଉ ଆଜିକାଲି ଡୁଙ୍ଗଲରେ ବି ଚାଲୁଛି ନେଇକି ଯାଉଛନ୍ତି ଯୁଆଡ଼େ ହେଲେ ଫେର ପାହାଡ଼କୁ ଗଲେ ନେଟୱାର୍କ ଲାଗିବନି ଅଫିସ କାମ ବନ୍ଦ। ଏଇଟା ମୁଁ ଏଠି ବୁଝେଇଲି ଆପଣଙ୍କୁ ହେଲା ସେମିତି ସେଇ ସମୟରେ ଗୋଟେ ନେଟୱାର୍କ ଥିଲା ସେଇ ସମୟରେ ସବୁକିଛି ଅଫିସ କାମ ଚାଲୁଥିଲା ଯଜ୍ଞ ମାଧ୍ୟମରେ। କିଛି ପ୍ରାପ୍ତ କରିବାକୁ ଯଜ୍ଞ ପୁତ୍ର ପ୍ରାପ୍ତ କରିବାକୁ ଅଛି ପୁତ୍ରେଷ୍ଟି ଯଜ୍ଞଙ୍କର କାଲି ମୁଁ ପ୍ରବଚନରେ ଦକ୍ଷିଣାମୂର୍ତ୍ତି ସ୍ତୋତ୍ରରେ ପ୍ରବଚନ କହୁନଥିଲେ ମନୁ ଆଉ ଶତ୍ରୁପାରେ ଯଜ୍ଞ କଲେ ପୁତ୍ରେଷ୍ଟି ଯଜ୍ଞ ମନୁ ଏକ୍ଜାକ୍ଟ ହବନ ବେଳକୁ ସଂକଳ୍ପ ହବନ ବେଳକୁ ନଥିଲେ ଯେତେବେଳେ ଚଡ଼ୁ ଦିଆଯାଏ ଶତ୍ରୁପା ଥିଲେ ବ୍ରାହ୍ମଣ ମାନେ ପଚାରିଲେ ପୁତ୍ର କି ପୁତ୍ରୀ ସେ କହିଲେ ପୁତ୍ରୀ ପୁତ୍ରୀ ହେଇଗଲ ମନୁ ଆଶ୍ଚର୍ଯ୍ୟ ହେଇଗଲେ ବଶିଷ୍ଠଙ୍କୁ କହିଲେ ଆପଣ ହେଉଛନ୍ତି ହେଡ୍ ଆପଣଙ୍କୁ ମୁଁ ବ୍ରାହ୍ମଣ ପୁରୋହିତ କରେଇଲି ମୋର ତ ସଂକଳ୍ପ ଥିଲା ପୁତ୍ର ପୁତ୍ରୀ କେମିତି ହେଲା ଆଜିକାଲି ହେଲା ଆଜ୍ଞା ଆମେ ଆଉ ଜାଣିନୁ ଯାହା ହେଲା ହେଲା ସେ କହିଲା ଆଚ୍ଛା ମୁଁ ପତା ଲଗାଉଛି ଲାଷ୍ଟ ଚୋରୁ ବେଳକୁ ସଂକଳ୍ପ କିଏ କରେଇଛନ୍ତି ସେ କହିଲେ ଆଜ୍ଞା ରାଣୀ ହିଁ କହିଲେ ଓହୋ ଦେନ୍ ମନୁ କହୁଛନ୍ତି ନାଇଁ ଆପଣ ମୋ ପୁତ୍ରୀଟାକୁ ପୁତ୍ର କରେଇ ଦିଅନ୍ତୁ ଏଗେନ୍ ଭଗବାନ ଶଙ୍କରଙ୍କ
ଉପାସନା କଲେ। ଦେଖନ୍ତୁ ଯଜ୍ଞ ଆଉ ଉପାସନା, ଭଗବାନ ଶଙ୍କର ମାନେ ଭଗବାନଙ୍କୁ ଉପାସନା, ଭଗବାନଙ୍କୁ ପୂଜା। ଭଗବାନ ହେଉଛନ୍ତି ସବୁକିଛି, ବର୍ତ୍ତମାନ ଯେମିତି କମ୍ପ୍ୟୁଟର ସବୁକିଛି ସେମାନେ ଭଗବାନ। ଯଜ୍ଞ ମଧ୍ୟ ଭଗବାନଙ୍କ ଦ୍ୱାରା ହିଁ ହେଉଛି, ଯଜ୍ଞ ନାରାୟଣ ତ ସବୁ ସମ୍ଭବ ହେଇଯାଇପାରୁଥିଲା। ଦେଖୁନାହାନ୍ତି ଉପନିଷଦ ମାନେ ବେଦର ଯଦି 1 ଲକ୍ଷ ମନ୍ତ୍ର କୁହାଯାଏ, ଏଇଟି% ତ କର୍ମକାଣ୍ଡ, ମନ୍ତ୍ର ଭାଗ ବ୍ରାହ୍ମଣ ଭାଗ, ଆଉ 16% ହଉଛି ଉପାସନା କାଣ୍ଡ, ମାତ୍ର 4%, 4000 ମନ୍ତ୍ର ହିଁ ଉପନିଷଦ। କର୍ମକାଣ୍ଡ ବେଶୀ, ଉପାସନା କାଣ୍ଡ କର୍ମକାଣ୍ଡ 80,000, 80% ସବୁ ଯଜ୍ଞ ବିଷୟରେ ଅଛି। ଏତେ ସବୁ ମନ୍ତ୍ର ସବୁକିଛି ହେଇଯାଉଥିଲା, ତେଣୁ ଏକ୍ଜାମ୍ପଲ ହେଉଛି ଯଜ୍ଞର ଗୋଟେ ଦଉଛନ୍ତି। ଆଚ୍ଛା ଯଜ୍ଞର ଗୋଟେ ପ୍ରୋସେସ୍ ଅଛି, ଅନେକ ଯଜ୍ଞର ପ୍ରୋସେସ୍। ଫାର୍ଷ୍ଟ ହେଉଛି ଯଜ୍ଞ କେଉଁଠି କରାଯିବ ସେଟା ସ୍ଥାନକୁ ବାଛାଯାଏ। ସ୍ଥାନକୁ ବାଛିବା ପାଇଁ ହେଲେ ସ୍ଥାନକୁ ସିଞ୍ଚନ କରିବେ ମନ୍ତ୍ର, ଫିର୍ ଯଜ୍ଞର ଯେଉଁ ହୋମ ପାଇଁ ଯେଉଁ କୁଣ୍ଡ ତିଆରି ହେବ, ଯିବେ କେଉଁ ଜଙ୍ଗଲର ଜମିରେ କେଉଁ ମାଟି ଅଣାଯିବ, ସେ ମାଟି ପାଇଁ ଏଗେନ୍ ସିଞ୍ଚନ ପୂଜା ମନ୍ତ୍ର, ଫେର୍ ମାଟି ଆଣିକି ଇଟା କେମିତି ତିଆରି ହେବ, ମନ୍ତ୍ର ପୂଜନ ସିଞ୍ଚନ ଇଟା ତିଆରି ହେଲା, ତାପରେ ଅଣାଗଲା, କେମିତି ରଖା ହେବ ଇଷ୍ଟକା ଆଦି ସବୁ ରଖା ହେବ। ଇଷ୍ଟକା ମାନେ ଇଣ୍ଟ ଇଟା କେମିତି ରଖାଯିବ, କ'ଣ ତାର ପୋଜିସନ, 3 ଭାଗ କେମିତି କରାଯିବ, ଫିର୍ ପ୍ରଥମେ ତାପରେ ମଝିରେ ତାପରେ ଏମିତି ଉପରେ, ଏସବୁ ସିଷ୍ଟମ ଅଛି, ଫିର୍ ମନ୍ତ୍ର ହେଲା। ଦେନ୍ ସମିଧା ଲକଡ଼ି ଆଣିବାକୁ ହେଲେ କୋଉ ଲକଡ଼ି, କୋଉ ସମିଧା ଦରକାର, କୋଉ କାଠ ଦରକାର, ଇଏ ବି ନିୟମ। ସିଏ ବି ଆସିଲେ, ଫିର୍ ଯଜମାନ ବସିଲେ, ଯଜମାନ ପତ୍ନୀ ବସିଲେ, ଫିର୍ ଯଜ୍ଞର ବୃହଦାକାର, ଯଜ୍ଞର ସମୟ ଦେଖିକି ପୁରୋହିତ ମଧ୍ୟ ହୁଅନ୍ତି। ଏମିତି 4 ଜଣ ମୁଖ୍ୟତଃ, ଜଣେ ହେଉଛନ୍ତି ବ୍ରହ୍ମା, ସେ ପୁରା ଟୋଟାଲ ଲିଡ୍ କରନ୍ତି, ହି ଇଜ୍ ଦି ଲିଡର୍, ଆଣ୍ଡ ସିଏ ହିଁ ଜପ କରନ୍ତି। ଆଉ ଗୋଟେ ହେଉଛନ୍ତି ହୋତା, ଯିଏ ଆହୁତି ଦିଅନ୍ତି ସବୁବେଳେ, ଆଉ କର୍ତ୍ତା ଆହୁତି ଦେବେନି, ଆହୁତି ଯିଏ ଦିଅନ୍ତି। ଆଉ ଗୋଟେ ହେଉଛି ଅଧ୍ୱର୍ଯ୍ୟୁ, ଯିଏ ଚରୁ ଆଦି ଦେବେ। ଆଉ ଗୋଟେ ହେଉଛି ଉଦ୍ଗାତା, ଯିଏ ଗାଆନ୍ତି, ଉଦ୍ଗାତା ଯିଏ ମନ୍ତ୍ର ସବୁ ଗାଇବେ। ବହୁତ ବୃଦ୍ଧାରକର ହେଲେ ପ୍ରତ୍ୟେକର 4 4 ଜଣ ଥାଏ, 16 ହେଇଗଲା। ଫେରେ ଯଜମାନ ଓ ଯଜପତ୍ନୀ, ଯଜମାନ ଓ ଯଜମାନ ପତ୍ନୀ ଗୋଟେ ହିଁ ଦମ୍ପତି, 2ଟା, 18 ହେଲା, ଅଷ୍ଟାଦଶ 18 କହୁଛନ୍ତି। ଇଏ ଯଜ୍ଞ ଦ୍ୱାରା ଉପନିଷଦରେ ତ ମୁଣ୍ଡକ ଉପନିଷଦ ତ ଯଜ୍ଞ କଲେ ଠିକ୍ ଅଛି, କିନ୍ତୁ ଯିଏ ନିଷ୍କାମ ଭାବ ଆସିବ, ସନ୍ନ୍ୟାସ ଭାବ ଆସିବ, ଜ୍ଞାନ ପ୍ରାପ୍ତ କରିବ, ତା ପାଇଁ ସବୁ ଦରକାର ନାହିଁ। ପ୍ଲବା ଭିଏତେ ଅଦୃଢ଼ା, ଏ ଯେଉଁ ନୌକା ଅଛି ନା, ଇଏ ଯେମିତି ଗୋଟେ ଅଦୃଢ଼ ନୌକା ଅଛି, ସେ ଅଦୃଢ଼ ନୌକାରେ ସମୁଦ୍ରରେ କେତେବେଳେ ଭାଙ୍ଗିକି ନଷ୍ଟ ହେଇଯିବେ, ଓଲଟିଯିବେ, ସେମିତି ଏ କର୍ମକାଣ୍ଡ 18 ଜଣଙ୍କୁ ନେଇକି ସେ ଡୁବେଇ ଦେବ, ଉପନିଷଦ କହୁଛନ୍ତି। ଆମର ତ ମେନ୍ ପଏଣ୍ଟ ହେଉଛି ଏତେ ସବୁ ବୁଝେଇଲେ ଆଉ ଗୋଟେ ମେନ୍ ଆସିବ କ'ଣ, ଅଗ୍ନି ଆମେ ଆଜିକାଲି କ'ଣ କରୁଛୁ, ବାସ୍ ଡିଆସିଲ୍ ଲଗେଇଦେଲେ, ବା ଗୋଟେ ଦୀପର ଦେଇଦେଲେ, ବା କପୁର ଦେଇଦେଲେ, ସେଇଟା ଗୋଟେ ଅରଣି ଥାଏ। ଦୀପ ଗୋଟେ ହେଉଛି ଉପର ଅରଣି, ଅରଣି ମାନେ 2ଟା କାଠ, ଅରଣି କାଠ, ଗୋଟେ ହେଉଛି ବେସ୍ ଥାଏ କାଠ, ଏବେ ମଧ୍ୟ ହେଉଛି ଦକ୍ଷିଣ ଭାରତ ବା ଉତ୍ତର ଭାରତ ଯେକୌଣସିରେ ମଧ୍ୟ, ଗୋଟେ ଲକଡ଼ିର ଗୋଟେ ବେସ୍ ଥାଏ, ଆଉ ଗୋଟେ ଲକଡ଼ି ଉପର ଥାଏ, ଏବଂ ଲକଡ଼ିଟାକୁ ଯେମିତି ଲହୁଣୀ ତିଆରି ହୁଏ, ଘିଅ ତିଆରି ହୁଏ, ମନ୍ଥନ କରାଯାଏ, ସେମିତି ଗୋଟେ ରଶି ଥିବ ଏବଂ ତଳେ ଯେଉଁ ବେସ୍ଟାକୁ ସେଇଟା ଧରିବାକୁ ପଡ଼ିବ, ଜଣେ ଧରିଥିବ ଆଉ ଜଣେ କରୁଥିବ।
ଏମିତି ଘଷିଲେ କ'ଣ ହବ? ଗୋଟେ ଲକଡ଼ି ଆଉ ଗୋଟେ ଲକଡ଼ି ସେଟା ଗରମ ହବ, ଯେତେବେଳେ ଗରମ ହବ ତାପରେ ଗୋଟେ ତୁଳା ଦିଆଯାଏ ବା ନଡ଼ିଆର ଯୋଉ ଯୋଉ କଷା ସେଟା ଦିଆଯାଏ ବା ଛୋଟ ଛୋଟ ଶୁଖିଲା ପତ୍ର ଦିଆଯାଏ, ସେଇଟାକୁ ସେ ଧରିବ, ଅଗ୍ନି ହେଇଯିବ, ଦେନ୍ ସେଇ ଅଗ୍ନିରୁ କ'ଣ କରିବେ, ଦୀପ ଆଣିବେ, ସେଇ ଦୀପ ହିଁ ଅଗ୍ନିରେ ଜଳାଯିବ, ହବନ କୁଣ୍ଡରେ ଜଳାଯିବ, ଏମିତି ଡିଆସିଲର ନୁହଁ। ବର୍ତ୍ତମାନ ଉପନିଷଦରେ ହିଁ ବର୍ଣ୍ଣନା ଅଛି, ଉପନିଷଦରୁ ହିଁ ଆଣିଛନ୍ତି ଶଙ୍କରାଚାର୍ଯ୍ୟ, ଏମିତି ଆଉ ଉଦାହରଣ ଭଗବାନ ଦେଇନାହାନ୍ତି ଗୀତାରେ, ବିଚାର ମନ୍ଥନ ପାଇଁ କହିଛନ୍ତି କିନ୍ତୁ, ଏବଂ ଭଗବାନ ବି ଜାଣିଛନ୍ତି ଅର୍ଜୁନ ପାଇଁ ଏତେ ଆଉ ବିଚାର ମନ୍ଥନ ଇଏ ବସିକି ଧ୍ୟାନ କରିପାରିବନି, ମୁଁ ପଢ଼େଇବି, ପ୍ରବଚନ ଦେଇଦେବି, ଜ୍ଞାନ ଦେଇଦେବି, ଜ୍ଞାନ ହେଲା ପରେ ଇଏ ବର୍ତ୍ତମାନ କରିବ, ଯୁଦ୍ଧ କରିବ, କରିଷ୍ୟ ବଚନମ୍ ତ କହିବାକୁ ପଡ଼ିବ, କହିବ ସେ, ଏଣୁ ସେ ଏତେ ବିଚାରାତ୍ମକ ମନ୍ତ୍ର ଶ୍ଳୋକ ବା ଉଦାହରଣ ଏତେ ଦେଇନାହାନ୍ତି। ଯିଏ ସାଧୁ ସନ୍ଥ ବିଚାର ଉପନିଷଦର ଛାତ୍ର, ଯିଏ ଯାହା ପାଖରେ ଟାଇମ୍ ଅଛି ସିଏ ବିଚାର କରିବେ, ତା ପାଇଁ ଏକ୍ସାମ୍ପଲ, ଏଣୁ ଭଗବାନ କୃଷ୍ଣ ଦେଇନାହାନ୍ତି। ଅନୁଗୀତାରେ ଦେଇଛନ୍ତି କିଛି, ଅନୁଗୀତାରେ ଏ ଯଜ୍ଞର ସବୁ ଏକ୍ସାମ୍ପଲ ଦେଉଛନ୍ତି, ଏମିତି ଯଜ୍ଞର ଏକ୍ସାମ୍ପଲ ଦେଇଛନ୍ତି ଭଗବାନ, ଜ୍ଞାନାଗ୍ନି ଦଗ୍ଧ କର୍ମାଣଂ ଭସ୍ମସାତ୍ କୁରୁତେ ଅର୍ଜୁନ ଆଦି ସବୁ ଯଜ୍ଞ ବି 14 ପ୍ରକାର କହୁଛନ୍ତି, ଜ୍ଞାନ ରୂପକ ଅଗ୍ନି ବି କହୁଛନ୍ତି, ଏକ୍ଜାକ୍ଟ ଏମିତି ଦେଉନାହାନ୍ତି, କ'ଣ ଦେଉଛନ୍ତି ଦେଖନ୍ତୁ 42। ଏବମାତ୍ମାରଣ ଧ୍ୟାନ ଏବମାତ୍ମାରଣ ଧ୍ୟାନ ମଥନେ ସତତଂ କୃତେ, ମଥନେ ସତତଂ କୃତେ ଉଦିତା ଭଗତିର୍ଜ୍ୱାଳା, ଉଦିତା ଭଗତିର୍ଜ୍ୱାଳା ସର୍ବଜ୍ଞାନେନ୍ଦନଂ ଦହେ, ସର୍ବଜ୍ଞାନେନ୍ଦନଂ ଦହେତ୍। ଏବଂ ଏବଂ ମାନେ ଏହିପରି ଭାବରେ 32ରୁ କଣ୍ଟିନ୍ୟୁଅସ୍ ନେଇକି ଯେଉଁ ବର୍ତ୍ତମାନ କହିଛନ୍ତି ଆତ୍ମଚିନ୍ତନ ଏପରି, ବା ଏକ୍ସାମ୍ପଲକୁ ଯଦି ନେବେ, ଏବଂ ମାନେ ପ୍ରଥମେ ଆଣିବାକୁ ପଡ଼ିବ ଲକଡ଼ି, କାଠରେ ତିଆରି କରିବାକୁ ପଡ଼ିବ ଅରଣି, ପ୍ରଥମେ କାଠରେ ତିଆରି ହେବ ନା, ଯେମିତି ଦାରୁ ସେମିତି ଅରଣି ଆଣିବାକୁ ପଡ଼ିବ, ଦେନ୍ ତାକୁ ଗୋଟେ ପ୍ରଥମେ ଅଧରଣି କହନ୍ତି ମାନେ ତଳ, ଆଉ ଗୋଟେ ହଉଛି ଉତ୍ତରାରଣୀ କହନ୍ତି, ଅଧର ମାନେ ତଳେ, ଅଧ, ଆଉ ଗୋଟେ ହଉଛି ଉତ୍ତର ମାନେ ଉପର, ଉପରଟା ଆମେ ଏଇ ଶ୍ଲୋକକୁ ପଢ଼ିଲା ପରେ ଯୋଉ ମୂଳ ଶ୍ଲୋକଟା ଆସିଛି ସେ ହଉଛି ମୁଣ୍ଡକ ଉପନିଷଦରୁ, ଆଉ ଶ୍ଵେତା ଶ୍ଵେତାର ଉପନିଷଦ, ସେଟା ଆମେ ଦେଖିବା। ଏବଂ ଆତ୍ମା ଅରଣୌ ଧ୍ୟାନ ମଥନେ ସତତଂ କୃତେ, ଏଇଠି କ'ଣ ହେଲା, ଆତ୍ମା ଅରଣୌ, ଅରଣ ମାନେ ଦିଟା, ତ ଦିଟା କ'ଣ କଲେ, ଗୋଟେ ହଉଛି ନିମ୍ନ ଆଉ ଗୋଟେ ହଉଛି ଉଚ୍ଚ, ତ ଆତ୍ମା ଶବ୍ଦ ଦେଇଦେଲେ, ଅର୍ଥ କ୍ୟା ଅନାତ୍ମା ଓ ଆତ୍ମା ବିଚାର, ବା ଜୀବାତ୍ମା ପରମାତ୍ମା ବିଚାର, ଜୀବାତ୍ମା ପରମାତ୍ମନୋଃ କୋ ନାମ ବନ୍ଧ ବର୍ଣ୍ଣନା ଅଛି ନା, ଜୀବାତ୍ମ ପରମାତ୍ମନୋଃ ଐକ୍ୟ କେମିତି, କଥମ ଐକ୍ୟ ଉଚ୍ୟତା, ଇଏ ମୁଁ ଜାଣିବା ପାଇଁ ଚାହୁଁଛି, ପ୍ରଶ୍ନ ଥିଲା। ସେମିତି ଏଠି ଅରଣ୍ୟ ମାନେ ଦିଟା ଅରଣ୍ୟ, ବିନା ଦିଟାରେ ହବନି, ଗୋଟେ ଅରଣ୍ୟ ଥିବ ତ ଅଗ୍ନି ପ୍ରକଟ ହବନି,
संदे आत्मा अनात्मा विवेक, आत्मा अनात्मा चिंतन, नित्या नित्य वस्तु विवेक। या तो जीवात्मा परमात्मा चिंतन, जीवात्मा निजोग निज हम भावुचो, परमात्मा जे के शुद्ध ये दीद जगह चिंतन करा जाए, चिंतन करे कि जोटारे तत्वमसी महावाक्य शोधन करा जाए। जीवात्मा रे जो उपाधि तत्व और ईश्वर जो उपाधि तत्व ये हटे कि केवल शुद्ध ब्रह्म तत्व को लिया जाए। एवं आत्मा अरण ध्यान मंथन कौन ध्यान, कोठी ज्ञान भी कहा जाए और कोठी ध्यान भी कहा जाए। ध्यान मथने सततम कृते, फल तो कौन हबो, उदित भगतिर ज्वाला। जेतले अरणी एग्जाम्पल देखो, जेते शीघ्र जेते प्रचंड जेते जोर रे मंथन हबो सेते जल्दी बाहर जीवो, ज्वाला ज्वाला भीतर हबो। ताले कौन हबो, ईंधन को जलेबे, ये जो अग्निटा को नेबे ना, जो काठ जाक अच्छे सब जली जीवन ना, नहीं अग्नि है गला, सेमिति मंथन कला पर ज्ञान अग्नि है गला, और ज्ञान अग्नि कौन हबो ना, अज्ञान ईंधन को नष्ट करे। एवं आत्मा अरणौ ध्यान मथने सततम कृते उदिता, ये कहते सततम कंटिन्यूस करिया पड़ो, अल्प कर देगी रखीदेले हबनी हो, सततम करते उदित भगतिर ज्वाला सर्वा ज्ञान धनम दहे। या कि बुझिया पाई टिके जानते दीटा श्लोक जो मूल, गोटे हूँ मुंडक उपनिषद आ गोटे हूँ श्वेता श्वेतर उपनिषद, दीटा जाक श्लोक को देखिए। मुंडकर कहते आत्मानं अरणिं कृत्वा, आत्मा मान निज को जो जीवात्मा, जीवात्मा को तल अरण कर दियो, प्रणवम चोत्तरा वर्णम, जो प्रणव जो ओम परमात्मा ताको ऊपर कर दियो, फिर चिंतन करो ज्ञान निर्मथन अभ्यासात, ज्ञान रूपक निर्मंथन करो, मंथन करो, मंथन रो अभ्यास करो। पाशम दहति पंडित, फिर पंडित निजर पाश को जो बांधी दौची ताको दहन कर दिए। ये जो पाश माने कौन, पशु पाश माने जनता, पाश माने जो दौड़ी बांधी मृत्यु पाश भय पाश, सही ठर से मुक्ति हो। दहति पंडित, पंडित दहन कर दे। हला तो एठी तत्व मातृबोध रे शंकराचार्य ध्यान शब्द देले ध्यान, मुंडक उपनिषद रे देले ज्ञान, और श्वेता श्वेतर मध्य कौन दे देख, स्वदेहम अरणिम कृत्वा, निजर देह को अरण करो, स्वदेहम तलु तल अरणी, प्रणवम चोत्तर अरण, दीटा जाक समान दे, प्रणव को ओम को परमात्मा को चिंतन करो ऊपर अरणी, ध्यान निर्मथनाभ्यास, ज्ञान निर्मथनाभ्यास, एटे ध्यान निर्मथनाभ्यास। देवम पश्यन् निगूढवत्, परमात्मा को देखी दन, देवम परमात्मा। अतः सीमित अहम औपाधिक अहम और असीमित अहम निरुपाधिक अहम, ये दुटा को चिंतन करो, सीमित को हटाओ और असीमित को अनुभव करो। अहम अहम तया स्फुरति हृत संयम, उपनिषद उपदेशार मध्य कहते रमण महर्षि, तुम जितने अहम अहम करियो जो छोट अहम नष्ट हो, आज असली अहम से बाहर जो। बढ़िया सुंदर एग्जांपल, दी तीटा उपनिषद आधार नहीं किए श्लोकटा को तैयारी कले। श्वेता श्वेत उपनिषद ध्यान शब्द अच्छी सेटा को ये नेले, और गीतार मध्य अच्छे ज्ञान अग्नि दग्ध कर्माणु भस्म सात कुरुते अर्जुन, ये सब
ବର୍ତ୍ତମାନ ଏକ୍ଜାମ୍ପଲ୍, ଆଚ୍ଛା ସେଇଟା ଇନ୍ଧନର ଏକ୍ଜାମ୍ପଲ୍ ଦେଲେ, ଇନ୍ଧନଟା ମାନେ ଲକଡ଼ି ପୁରା ଜଳିଯାଉଛି, ଏଇଠି ସୂର୍ଯ୍ୟ ଏବଂ ଅନ୍ଧକାରର ଏକ୍ଜାମ୍ପଲ୍ ଦେଉଛନ୍ତି। ପ୍ରଶ୍ନ ବର୍ତ୍ତମାନ ହବ କ'ଣ, ପରମାତ୍ମାଙ୍କର ଜ୍ଞାନରେ ଅନ୍ଧକାର ରୂପକ ଅଜ୍ଞାନ ନଷ୍ଟ ହବ ୟା ନା ଅଜ୍ଞାନ ନଷ୍ଟ ହବ? ନା, ପରମାତ୍ମା ଯୋଗୁଁ ଯଦି ଅଜ୍ଞାନ ନଷ୍ଟ ହେଉଛି, ବର୍ତ୍ତମାନ କୁହନ୍ତୁ ଜ୍ଞାନ ପୂର୍ବରୁ ପରମାତ୍ମା ଆମ ଭିତରେ ଅଛନ୍ତି କି ନାହାନ୍ତି? ନ ଅଛନ୍ତି। ଯଦି ପରମାତ୍ମା ଅଛନ୍ତି ତାହେଲେ ସେ ନଷ୍ଟ କାହିଁ କରୁନି? କହୁଛନ୍ତି ବେଟା ପରମାତ୍ମା ନଷ୍ଟ କରେଇବେନି, ପରମାତ୍ମା ରାବଣ ଭିତରେ ବି ଅଛନ୍ତି, ପରମାତ୍ମା କୁମ୍ଭକର୍ଣ୍ଣ ଭିତରେ ବି ଅଛନ୍ତି, କଂସ ଭିତରେ ବି ଅଛନ୍ତି, କିନ୍ତୁ ଅନୁଭବ ହଉନି। ପରମାତ୍ମା ଅନ୍ଧକାରକୁ ନଷ୍ଟ କରେଇବେନି, ପରମାତ୍ମା ଅଜ୍ଞାନକୁ ନଷ୍ଟ କରିବେନି, ପରମାତ୍ମାଙ୍କର ଜ୍ଞାନ ଅଜ୍ଞାନକୁ ନଷ୍ଟ କରିବେ। ପରମାତ୍ମା ଅର ଅଜ୍ଞାନ ବିରୋଧ ନୁହଁ, ପରମାତ୍ମାଙ୍କ ଜ୍ଞାନ ଏବଂ ଅଜ୍ଞାନ ବିରୋଧ। ପରମାତ୍ମାଙ୍କ ଆବଶ୍ୟକ ହିଁ ପଡ଼ୁନି, ଜ୍ଞାନ ହେଇଗଲା ମାନେ ନଷ୍ଟ ହେଇଗଲା। କେମିତି ବେଷ୍ଟ ଏକ୍ସାମ୍ପଲ୍ ଦଉଛନ୍ତି 43ରେ, କହୁଛନ୍ତି ଦେଖ କ'ଣ, ଇଏ ଯୋଉ ଅନ୍ଧକାର ଥିଲା ରାତିରେ, ହଁ, ଇଏ ଅନ୍ଧକାରଟା ନଷ୍ଟ ହେବା ପାଇଁ ସୂର୍ଯ୍ୟ ଆବଶ୍ୟକ ପଡ଼ୁଛି ନା ସୂର୍ଯ୍ୟ ପୂର୍ବରୁ ଯୋଉ ଅରୁଣ ଆସୁଛି ପ୍ରଭାତ ଯାକୁ କହନ୍ତି, ଦ୍ୱାରକା ପ୍ରସାଦ ଦ୍ୱିବେଦୀ ବଡ ସୁନ୍ଦର ଲେଖିଛନ୍ତି ଗୋଟେ ନିବନ୍ଧ ହିନ୍ଦୀରେ, ପ୍ରଭାତ 20-25 ପେଜ୍ର ଗୋଟେ ନିବନ୍ଧ। ପ୍ରଭାତ କିଏ ନା ପୁରା ସୂର୍ଯ୍ୟ ଦିବାକର ଭାସ୍କର ଆସିନାହାନ୍ତି, କିନ୍ତୁ ତା ପୂର୍ବରୁ ଯେଉଁ ଅରୁଣ ଆସୁଛନ୍ତି ସିଏ ହେଉଛି ନଷ୍ଟ କରିଦେଉଛି। ଅରୁଣ ହେଉଛନ୍ତି କାହାଣୀ ଦେଖନ୍ତୁ ବର୍ତ୍ତମାନ, ଅରୁଣ ହେଉଛନ୍ତି ସୂର୍ଯ୍ୟଙ୍କ ରଥ ଚାଳକ, ସୂର୍ଯ୍ୟ ଦେବତା ଭସୁଛନ୍ତି, ଆଉ ଯୋ ସାରଥି ହେଉଛନ୍ତି ଅରୁଣ, ଅର୍ଥାତ୍ ସୂର୍ଯ୍ୟ ଆସିବା ପୂର୍ବରୁ ଅରୁଣ ହିଁ ଦୂର କରିଦେଉଛି। ଏବେ ଆପଣ ମର୍ଣ୍ଣିଂ କ୍ଲାସ୍ ଶୁଣିବା ଯୋଗୁଁ ଆପଣ ସକାଳୁ ଉଠି ଯାଉଛନ୍ତି, ଏବଂ ସକାଳୁ ଯେତେବେଳେ ଉଠୁଛନ୍ତି ଆପଣ ଦେଖୁଛନ୍ତି ଟାଇମ୍ ହେଲା କି ନାହିଁ, ଯିଏ ଟିକେ ଲେଟ୍ରେ ଉଠୁଛି ପଟପଟ ପଟପଟ ଉଠିକି ଦାନ୍ତ ଘଷି ଆ ଘୋଷଣୀ ବି ଜଷ୍ଟ ଅନ୍ କରିଦେଉଛନ୍ତି, ଅନ୍ରେ ସବୁ ଚାଲୁଛି, କେତେ ଜଣଙ୍କର କେତେ ଜଣ ଫାଇଦା ବି ହେଇଗଲା, କ'ଣ ଉଠିକି ଗାଧପାତ କରିକି ପୂଜା ଆଦି ସାରିକି ଶୁଣିବା ପାଇଁ ଚାହୁଁଛନ୍ତି, ଇଏ ହେଉଛନ୍ତି ଉତ୍ତମ ଅଧିକାର। ଆଉ କେତେ ଜଣ ହଁ ଗାଧେଇବା ପରେ, ଏବେଟା ଶୀତ ଖରାଦିନଟେ ଗାଧେଇ ପକାଉଥିବେ, କେତେ ଜଣ ପରେ ଗାଧୋଉଥିବେ, ଆଉ କେତେ ଜଣ ଲାଷ୍ଟ ମୁମେଣ୍ଟରେ ଶୋଇ ଶୋଇ ଶୁଣିଲେ, ସେ ମଝିରେ ଆଉଥରେ ବି ଶୁଣିପଡ଼ିଛନ୍ତି ଜଣାପଡ଼ୁନି, ଫେର କହୁଛନ୍ତି ଆପଣ କହିଥିଲେ କି, ଏମିତି ସବୁ ଅଲଗା ଅଲଗା ଅଧିକାରୀ ଅଛନ୍ତି, ଉତ୍ତମ ଅଧିକାରୀ, ମଧ୍ୟମ ଅଧିକାରୀ, ଅଧମ ଅଧିକାରୀ, ଆଉ ଶୁଣିବା ବାବଦରେ କେତେ ଜଣ ପୁରା ରେଗୁଲାର ସେ ଯେମିତି ହେଉଛି ଶୁଣୁଛନ୍ତି, ଆଉ କେତେ ଜଣ କେତେବେଳେ କେମିତି ଶୁଣୁଛନ୍ତି, ଫିର୍ ଅଲ୍ ଏନ୍ ସଡନ୍ ଯେତେବେଳେ କଥାବାର୍ତ୍ତା ମୋ ସହିତ ହେଉଛନ୍ତି, ମୁଁ ହ୍ୱାଟ୍ସଆପ୍ରେ ପଚାରିଦେଇ ଶୁଣୁଛ କି ନାହିଁ, ନାହିଁ ସ୍ୱାମୀଜୀ ଶୁଣୁନି, ବୋଲେ କାହିଁ ଶୁଣୁନ, ଆଚ୍ଛା ଆଜିଠୁ ଶୁଣିବି, ଆଉ କେତେ ଜଣ କହିଲା ପରେ ବି ଶୁଣିବେନି, ଆଉ କେତେ ଜଣ ମୋତେ ଭଲ ପାଆନ୍ତି କିନ୍ତୁ ମୋ ପ୍ରବଚନକୁ ଶୁଣନାହାନ୍ତି, ବଡ଼ ଇଣ୍ଟରେଷ୍ଟିଂ ଅଛି। ମୋ ସହିତ ଯିବା ପାଇଁ ଭଲ ପାଆନ୍ତି, ମୋ ସହିତ ବୁଲିବା ପାଇଁ ଭଲ ପାଆନ୍ତି, ମୋତେ ଘରକୁ ଡାକିବା ପାଇଁ ଭଲ ପାଆନ୍ତି, କିନ୍ତୁ ଶୁଣିବେନି, ସେ ଏମିତି ବି ଅଛନ୍ତି। ଗୁରୁଦେବ କହୁଥିଲେ, ଦେ ରେସ୍ପେକ୍ଟ ମି ବଟ୍ ଦେ ଡୋଣ୍ଟ ରେସ୍ପେକ୍ଟ ମାଇ ୱାର୍ଡ଼ସ୍। ତେବେ ଏକ୍ଜାମ୍ପଲ୍ କହୁଛନ୍ତି, ଆପଣ ଦେଖୁଥିବେ ସକାଳୁ ସକାଳୁ ପ୍ରଭାତ ହେଇଗଲା ମାତ୍ରେ ଅନ୍ଧକାର ଚାଲିଗଲା, ଅନ୍ଧକାରକୁ ଦୂର କରିବା ପାଇଁ ସୂର୍ଯ୍ୟଙ୍କର ଆବଶ୍ୟକ ପଡ଼ୁନି, ସୂର୍ଯ୍ୟଙ୍କର ସାରଥି ହିଁ ଆବଶ୍ୟକ ହେଇଯାଉଛି। 43ରେ ଅରୁଣେନୈବ ବୋଧେନା, ଅରୁଣେନୈବ ବୋଧେନା ପୂର୍ବଂ ସନ୍ତମସେ ହୃତେ।
पूर्वं संतमसे हृते तत आविर्भवेदात्मा आविर्भवेदात्मा स्वयमेवांसुमानिव स्वयमेवांसुमानिव। अरुण। सूर्यंक पूर्वरु जो अवस्था ताको अरुण प्रभात अवस्था रे उदय ही ना थी उदय पूर्वर अरुणम अरुणिमा बहुत जनकर ना थी ना अरुणिमा पुओ मानकर ना अरुण झीओ मानकर ना अरुणिमा अरुण अरुणिमा विटामिन डी पूरा लाल है तो सूर्य सूर्य आसी ना थी अरुणिमा सूर्यंग उदय है लगुच यस हजारी प्रसाद बा रवींद्रनाथ ठाकुर कहते माने प्रभात हऊ हऊ लक्षण कौन ना पक्षी मान चाहे चाहत कर दिखते से जानते अंधकार चलीगला और सूर्यंर आगमन हव अरुण द्वारा ही हो। अच्छा पुराण रे अरुण गरुड़ कथा बड़ा इंटरेस्टिंग शॉर्ट रे कही दौ महाभारत रे अन्यान्य पुराण रे अच्छे कश्यप ऋषि 13 पत्नी थे से भितर गोटे थिले कद्रु एवं गोटे थिले बिनता। कद्रु होची सर्पंकर माँ बिनतांकर कौनसी पुओ झिअ हेइ नथिला ए भितर गोटे ही पुओ हेइथिला जेके अरुण कहुए पक्षी मानकर माँ होची बिनता जगो जो अंडा दियंती ये जल्दी फाटीगला पुओ पाइबा आशारे से फटाई देले एवं सेथिपाई से लाल हो भावंत आप देखिथे जो जदि जल्दी माने जो कुकुड़ा माटी रखे अंडाटा को एग्जैक्ट से निजे निजे फाटले हेबो जदि हेनी 3 4 दिन पूर्व फाटीगला से छुआटा जो बाहर तो लाल हो चिक चिकेन सेठ कह जाए छोट छुआ कुकुड़ार छुआ सेमती अरुण हो गले लाल एवं से माँ को प्रणाम करके कहले माँ मु बर्तमान सूर्य पाखु जाऊँ सूर्यंर मु सारथी कहानी एमती। अच्छा दिने कद्रुन बिनता आसन थिले कहानी टिके शुणु कद्रु सर्पंकर माँ टे कुटिल भी थिला बिनता होची वो सरल घरे सब इन मिले नहीं कि कुटिल के सरल कद्रु कह देखु से जो घोड़ाटा अच्छी ना बहुत दूर रे गच्छ तले हाँ तार लांजटा धला कि कला बिनता कह धला ना ना कला सन्ध्या होगलाणी कहले गोटे एमती करिया चल बेट लगे कौन जदि धड़ा है थियो मु तुमर दासी हेबी आउ जदि कला है थियो ताहले तुम्हें मोर दासी हो ना हो कारण बिनता बहुत कॉन्फिडेंट थी मते तो धड़ा देखा जाउछ देखले चल बेट आरंभ करिया कर देले संगे संगे माइंड चेंज कर देला कद्रो कहले एबे आउ देखिवानी एबे देखिथिले तो हेइथांदा ये हार जाइथांदा से कहला काली देखियो बर्तमान सन्ध्या होगलाणी आरती करवा ये सब करियो सन्ध्या आरती काम अच्छे काली देखता घोड़ाटा तो थी बंधा ही थो बर्तमान कद्रु कौन कला साप मान डकैला ता पु मान गोटे साप कहला तो एमती गोड़े ही जा एमती खाइबू लाजटा को साप मान सब नेचर ना से खाई पार लांजटा गिली दो तो देखा जो कड़ा बस दैट आई वांट ठीक अच्छे तो रात्रि गला से कर दो सकाल सकाल बिनता कद्रु आसिले देखिले कि कड़ा अच्छे बिनता हारीगले बर्तमान बिनता दासी फिर सेकेंड जो पुत्र हेले गरुड़ गरुड़ देखले माँ एमती दासी है कि काम कहीं कर से जानी पारे कहानी शुणिले मैं धोखा है देन साप मान को मारिया लगिले एमती घटना फिर
ବ୍ରହ୍ମା ଆସିଲେ କହିଲେ ନାଇଁ ସେମିତି ନାହିଁ, ମାସକୁ ଥରେ ବା ଏକାଦଶୀ କେ ଦିନ ଗୋଟେ 15 ଦିନରେ ଥରେ ହିଁ ତମକୁ ମିଳିବ, ତମେ ଏମିତି ଡେଲି ଖାଅନି, ଡେଲି ଆକ୍ରମଣ କରନି। ହେଲେ ସଂସାରରେ ଯେତେବେଳେ ତମର ଭାଇ ନାହିଁ ମାନେ, ହେଲେ ସଂସାରରେ କେମିତି ଚାଲିବ? ସେ କହିଲେ ଠିକ ଅଛି। ଫେରେ କାଳିୟ ନାଗ ଆସିଲାନି ଦିନେ, ଡରିଗଲା ସେ, ସେ ଅଲଗା ଅଲଗା ତାହା ହେଇଯିବ। ତ ଅରୁଣ ହେଉଛନ୍ତି ବିନତାଙ୍କର ପୁତ୍ର, ଇଏ କାହାଣୀ ସୂର୍ଯ୍ୟଙ୍କର ବାହାର। ଜଗନ୍ନାଥ ମନ୍ଦିର ଦେଖନ୍ତୁ ନା, ଅରୁଣ ସ୍ତମ୍ଭ ଅଛନ୍ତି, ଗରୁଡ଼ ସ୍ତମ୍ଭ ଅଛନ୍ତି, ଦୁଇ ଜଣ ଯାକ ଭଗବାନଙ୍କର ଭକ୍ତ, ଗରୁଡ଼ ଏବଂ ଅରୁଣ ଦୁଇ ଭାଇ। ଆଚ୍ଛା ବର୍ତ୍ତମାନ କ'ଣ ଦେଖିଲେ ଏଠି କାହାଣୀ ମାନେ କ'ଣ କହିବା ପାଇଁ ଚାହୁଁଛନ୍ତି? ମାନେ ସୂର୍ଯ୍ୟଙ୍କର ଉଦୟ ପୂର୍ବରୁ ଅରୁଣ ହିଁ, ଯାହାକୁ ଉଷା କହନ୍ତି, ଉଷା ଉଷା କାଳ, ନିଶା କାଳ ମାନେ ରାତ୍ରି କାଳ, ଉଷା କାଳ ମାନେ ମିଡିଲ ୱାଲା, ଅନ୍ଧକାରକୁ ହରଣ କରିଦିଏ, ସେମିତି ଆତ୍ମ ପୂର୍ବରୁ ଏ ଯେଉଁ ଜ୍ଞାନ, ଆତ୍ମ ସାକ୍ଷାତକାର ଯେଉଁ ଜ୍ଞାନ, ଆତ୍ମା ଆବଶ୍ୟକ ପଡ଼େନି, ଜ୍ଞାନ ଦ୍ୱାରା ହିଁ ଅଜ୍ଞାନ ନଷ୍ଟ ହେଇଯାଏ। ଏଇଟା ମନେ ରଖିଥାଉ, ସୁନ୍ଦର ବିଚାର ପ୍ରକ୍ରିୟା, ବିଚାର ପ୍ରକ୍ରିୟା ଦ୍ୱାରା ହିଁ ନଷ୍ଟ ହେଇଯାଏ। ବିଚାର ଯେତେବେଳେ କରିବା ମୁଁ ବ୍ରହ୍ମ, ବା ସମସ୍ତ ଅଜ୍ଞାନ ନଷ୍ଟ। ସେଥିପାଇଁ ବର୍ତ୍ତମାନ କହୁଛନ୍ତି ଶୁଣ, ଯେଉଁ ଆମେ ବାରମ୍ବାର ଗୋଟେ ଏକ୍ସାମ୍ପଲ ଦେଖୁନା, ଶକଣ୍ଠାଭରଣମ୍ ଯଥା, ଯେମିତି ଆଭରଣ ମଙ୍ଗଳସୂତ୍ର, ତାର ଏକ୍ସାମ୍ପଲ ଏଇଠି ଅଛି। ଯେଉଁ ଆମେ ଶକଣ୍ଠାଭରଣମ୍ ଯଥା, ଶକଣ୍ଠାଭରଣମ୍ ଯଥା, ଏଇ ଶ୍ଳୋକରୁ ହିଁ 44। ଆତ୍ମା ତୁ ସତତଂ ପ୍ରାପ୍ତଃ, आत्मा तु सततं प्राप्तः अप्यप्राप्त बद विद्यया, अप्यप्राप्त बद विद्यया तन्नाशे प्राप्तवद् भाति, तन्नाशे प्राप्त बद भाति सुकण्ठा भरणं यथा, स्वकण्ठा भरणं यथा। आत्मा तु सततं प्राप्त, आत्मा तु सबुबले प्राप्त, सततं प्राप्त, ପ୍ରାପ୍ତସ୍ୟ ପ୍ରାପ୍ତ। ଜ୍ଞାନରେ ଇଏ ବିଶେଷତା, ଆତ୍ମଜ୍ଞାନରେ କ'ଣ, ପ୍ରାପ୍ତସ୍ୟ ପ୍ରାପ୍ତ, ଇଏ ଜ୍ଞାନର ମହତ୍ତା, ଜ୍ଞାନର ଲକ୍ଷଣ, ଜ୍ଞାନର କ୍ୟାରେକ୍ଟରିଷ୍ଟିକ୍ ଏକ୍ସାମ୍ପଲ ଦ୍ୱାରା ବତାଉଛନ୍ତି। କର୍ମର କ'ଣ ମୁଁ କହିଥିଲି 4ଟି, ଗୋଟେ ହେଉଛି ଆପ୍ୟ ପ୍ରାପ୍ତ କରିବା ପାଇଁ, ଆପଣ ଜଙ୍ଗଲରେ ଯାଉଛନ୍ତି, ଗୋଟେ ହୀରାଟେ ମିଳିଲା, ତ କହନ୍ତି ପ୍ରାପ୍ୟ, ଆପ୍ୟ ବୋଲତେ ଆପ୍ୟ ବା ପ୍ରାପ୍ୟ। ଆଉ ଗୋଟେ ହେଉଛି ଉତ୍ପାଦ୍ୟ, ଜମିରେ କ'ଣ କଲେ ଆପଣ, ବୀଜ ପକାଇଲେ, ତ ସିଏ କ'ଣ ହେଲା, ଉତ୍ପାଦ୍ୟ ହେଲା। ଫେରେ ସଂସ୍କାର, କର୍ମ ଦ୍ୱାରା ସଫା କରାଯାଏ, ବିକ୍ରା ବିକାର୍ଯ୍ୟ କର୍ମରେ ଇଏ ନିହତି ବିକାର୍ଯ୍ୟ। ଆତ୍ମା ପ୍ରାପ୍ତସ୍ୟ ପ୍ରାପ୍ତି, ଆତ୍ମା ତ ସତତ ପ୍ରାପ୍ତ ଅପି ଅପ୍ରାପ୍ତବତ ଅବିଦ୍ୟା, ଅବିଦ୍ୟା ଯୋଗୁଁ ଆତ୍ମା ମୁଁ ଜାଣିନି ବୋଲି କହୁଛନ୍ତି। ଆତ୍ମାକୁ ମୋତେ ପ୍ରାପ୍ତ କରିବାକୁ ଅଛି, ଆତ୍ମାକୁ ମୁଁ ସାକ୍ଷାତ କରିବାକୁ ଅଛି, ଏମିତି ଭାବନା ଆସୁଛି, ଏମିତି ଆମେ ଜାଣୁଛୁ। କହୁଛନ୍ତି ଅପ୍ରାପ୍ତ ବତ ଅବିଦ୍ୟା, ଅବିଦ୍ୟା ଯୋଗୁଁ ଅପ୍ରାପ୍ତ ଭଳିଆ ହେଇଛି, କିନ୍ତୁ ତନ୍ନା ସେ ତତ୍ ମାନେ ତାର କ'ଣ, ତାର ଅବିଦ୍ୟାର, ଅବିଦ୍ୟା ନଷ୍ଟ ହେଇଗଲେ ପ୍ରାପ୍ତବତ୍ ଭାତି, ମାତ୍ର ଅବିଦ୍ୟାର ହିଁ କରାମତି, ଅବିଦ୍ୟା ହିଁ ସବୁକିଛି। ଯେତେବେଳେ ଅବିଦ୍ୟା ନଷ୍ଟ ହେଇଯିବ, ସକଣ୍ଠାଭରଣମ୍ ଯଥା, ଯେମିତି ଏବେ ଏବେ ଏ ମାଳାଟା ଦେଖନ୍ତୁ, ଏ ମାଳାଟା ଏମିତି ଅଛି,
ମା ମାନଙ୍କର ପାଇଁ ଏଇଟା ହୁଏ। ମଙ୍ଗଳସୂତ୍ର ବା ହାର ଯୋଉ ଲଗାନ୍ତି ହେଲା, ତ କେବେ କେମିତି ଆପଣ ଶୋଇକି ଯେତେବେଳେ ଉଠିଥିବେ, ସେମାନେ ତ ସବୁ ଆମେ ତ ବାହାର କରିଦେଉଛୁ, ସେଇଟା ତ ବାହାର କରି ହୁଏନି, ରହିବାକୁ ପଡ଼େ। ତ କେତେବେଳେ କେମିତି ଏ ମଙ୍ଗଳସୂତ୍ର ଏମିତି ହେଇଯାଏ ହେଲା, ତ ହଠାତ୍ ହାତ ଗଲା, ଆରେ ହାର ଗଲା କୁଆଡ଼େ, ମଙ୍ଗଳସୂତ୍ର ଗଲା କୁଆଡ଼େ, ଖୋଜା ହେଉଛି। ଗୁରୁଦେବ ବଡ଼ ସୁନ୍ଦର ଏକ୍ସାମ୍ପଲ୍ ଦିଅନ୍ତି ଏଇଟାରେ, ମାନେ ଏକ୍ସପ୍ଲେନେସନ୍ ଦିଅନ୍ତି, ଖୋଜା ଚାଲିଲା ପୁରା, ମାଆଙ୍କର ହାର କେଉଁଠି ଖୋଜିଗଲା ବୋଲି ପତିଦେବ ଖୋଜୁଛନ୍ତି, ଦେନ୍ ପତି ବିଗୁଡ଼ୁଛନ୍ତି, ସବୁବେଳେ ତମେ ଏହା କରୁଛ, କେଉଁଠି ଗୋଟେ ରଖିଦେଉଛ, ଜଣାପଡ଼ୁନି, ଇଏ କରୁନି ସିଏ କରୁନି। ଏଣ୍ଡ ଦେନ୍ ପୁଅ ଝିଅ ସବୁ ଲାଗିଛନ୍ତି କି ଡ୍ରରେ, ଦେନ୍ ଝିଅ ବାରମ୍ବାର ପଚାରୁଛି, ମା ତମେ ରାତିରେ ଆମମାନେ ପାର୍ଟିରୁ ଆସିଲେ ତାପରେ ତମେ ଶାଢ଼ୀ ଚେଞ୍ଜ କଲ, କେଉଁ ଟେବୁଲରେ ରଖିଲ, ତମେ ଟଏଲେଟ୍ ଗଲ କି ଟଏଲେଟ୍ ରଖିଛ କି, ତମେ କିଚେନ୍କୁ ଗଲ, କିଚେନ୍ରେ କେଉଁ ଡବାରେ ବୋଧେ ଚା ଫା ତିଆରି କରିବା ପାଇଁ ବାପା କହିଲେ, ତମେ ସେ ଡବାରେ ରଖିଲନି, ତ ଡବାରେ ଖୋଜୁଛନ୍ତି, ଇଏ ଖୋଜୁଛନ୍ତି, ଟଏଲେଟ୍ରେ ସବୁଠି, ଆଚ୍ଛା ଯେଉଁଠି ତମେ ଶାଢ଼ୀ ପିନ୍ଧିଛ ସେ ଶାଢ଼ୀରେ, ଫେର ତଳେ ତ ଏମିତି ପଳେଇବନି, ତଳେ ବି ଖୋଜା ଚାଲିଛି, ସବୁଆଡ଼େ ଖୋଜା ଚାଲିଛି। ଏଇ ଯେ ଛୋଟ ଛୁଆ ଯେ ଶୋଇଛି ମାତ୍ର 4-5 ମାସ, 8 ମାସ ୟା ତ ବର୍ଷ 2 ବର୍ଷ ଭିତରେ ଛୁଆ ସେ ଶୋଇଛି, ଏଇସବୁ ହୋ ହାଲ୍ଲା ବେଳକୁ ଉଠିଗଲା, ସେ କେଁ କଲା, ମା ବର୍ତ୍ତମାନ କ'ଣ କଲେ, ତାକୁ ନେଇ ଆସିଲେ, ସିଏ ଯାହାର ହାର ହଜିଯାଇଛି ସେଇ ମା ପୁଅ ବର୍ତ୍ତମାନ ଧରିଲା ପରେ, ବର୍ତ୍ତମାନ ପୁଅ ଚାହୁଁଛି କ୍ଷୀର ପାଇଁ, ସେ ତାର ହାତଟାକୁ ଏମିତି କରିକି କଲାବେଳକୁ ହାତଟା କ'ଣ ହେଲା, ମାଳକୁ ପଳେଇ ଆସିଲା, ହାତଟା ଯେତେବେଳେ ମାଳକୁ ପଳେଇ ଆସିଲା, ମାଳଟା ତ ଏଇଠି ଥିଲା, ହାତଟା ଏଇଠି ପଳେଇ ଆସିଲା, ଯେତେବେଳେ ହାର ମିଳିଗଲା, ସକଣ୍ଠା କଣ୍ଠ ସକଣ୍ଠା କଣ୍ଠ ଆଭରଣ ୟଥା। ତ ବର୍ତ୍ତମାନ କୁହନ୍ତୁ, ଯେତେବେଳେ ଖୋଜା ଚାଲିଥିଲା, ସେ ମାଳଟା କାନ୍ଧରେ ଥିଲା ନା ହଜିଯାଇଥିଲା? କାନ୍ଧରେ ହେଇଥିଲା ହେଲା। ତ ଅଜ୍ଞାନ ଯୋଗୁଁ ଲାଗିଲା କି ଅପ୍ରାପ୍ତ ପଦ, ଯେତେବେଳେ ଜାଣିଦେଲେ ସେ ଛୁଆଟାକୁ, ଛୁଆଟା କ'ଣ କଲା, ଝିକି ଦେଲା, ସିଏ କ୍ଷୀର ବାହାନାରେ ଝିକି ଦେଲା, ସେ ବାପ ଛୁଆମାନଙ୍କର ଅଭ୍ୟାସ, ଖାଲି ହାତ ଏମିତି ରହିବନି, କିଛି ନା କିଛି କରିବେ, ଚଞ୍ଚଳ, ସେ ଧରିଦେଲା, ସେ ଯେତେବେଳେ ଧରିଦେଲା, ବର୍ତ୍ତମାନ କ'ଣ ମାଳଟା ଓରିଜିନାଲ ସ୍ଥାନକୁ ପଳେଇ ଆସିଲା, ତ ସାଙ୍ଗେ ସାଙ୍ଗେ ଆମେ କହୁଛୁ ମାଳା ମିଳିଗଲା, ମାଳା ମିଳିଗଈ, ସତରେ କ'ଣ ମାଳା ହଜିଥିଲା କି, ଅବିଦ୍ୟା ଥିଲା, ଅଜ୍ଞାନ ଥିଲା। ବହୁତ ଲୋକ ଦେଖିଥିବେ ଇଏ ଏମିତିଆ ସବୁ ଷ୍ଟାଇଲରେ ରଖିଥିବେ ଇଏ ଚଷମା, ଆରେ ମାରେ ଚଷମା କାଁ ହେ ସ୍ୱାମୀଜୀ, ଆପଣଙ୍କର ହେଇଛି କି, ବୋଲେ ମୋର ହେଇନି, କିନ୍ତୁ ଯଦି ସପୋଜ କଳା ବେଡ଼ସିଟ ବା ଏମିତିଆ ଏଇ ଯେଉଁ ଫ୍ରେମ୍ ଅଛି, ଏମିତିଆ ବେଡ଼ସିଟ ଅଛି, ଆଉ ତା ଉପରେ ରଖିଦେଇଛନ୍ତି, ଖୋଜି ଜାଣି ହେଉନି, ଚିହ୍ନ ହେବନି। ଏବେ ଆମର ସାଉଥ ଇଣ୍ଡିଆ ଆମେ ଯାଇଥିଲୁ, ମୁଁ ଯାଇଥିଲି ତିରୁବନମଲାଇରେ, ଆମେ ରହିଲୁ 2 ଜଣ, ସ୍ୱାମୀଜୀ ଓ ମୁଁ, ତ ସକାଳୁ ସକାଳୁ ବୋଧେ ଯିବାର ଥିଲା 7ଟା ବେଳେ ମନ୍ଦିର ଦର୍ଶନ କରିବା, ସ୍ୱାମୀ ଚାଲି, ଆରେ ସ୍ୱାମୀଜୀ ମୁଁ ଢୁଣ୍ଡ ରହା ହୁଁ, ପତା ନାହିଁ, ମିଲ୍ ନାଇଁ ରହା କ୍ୟା ଚଷମା, ମୋର ଡାଇରେକ୍ଟ ଯେତେବେଳେ ଗଲି ମୁଁ ବେଡ଼୍ରେ ହିଁ ପଡ଼ିଗଲା, କାରଣ ମୁଁ ଚଷମା ପିନ୍ଧିଛି ଆଉ ସିଏ ଚଷମା ପିନ୍ଧି ନାହାନ୍ତି, ଚଷମା ଯେଉଁର ଯେଉଁ ଫ୍ରେମ୍ଟା କଳା ଯୋଗୁଁ ସେ ବେଡ଼ସିଟ୍ଟା କଳା ଥିଲା, ଜାଣି ହଉନି ସେ ବେଡ଼ସିଟ୍ ଉପରେ ରଖିଛନ୍ତି, ବସିଲା ବେଳକୁ ଏମିତି ବାହାର କରିଛନ୍ତି, କହିଲା ଆରେ ସ୍ୱାମୀଜୀ ଇଦେରି ତ ହଉ ବଢ଼ିଆ, ବର୍ତ୍ତମାନ ବେଡ଼ସିଟ୍ ମାନେ ଚଷମାଟା ଗଲା କୁଆଡ଼େ, ହଜିଗଲା ବୋଲି କହୁଛନ୍ତି, କିନ୍ତୁ ଦେଖ ପାଖରେ ହିଁ ଅଛି। ଆଚ୍ଛା ଏଇଟା ଟିକେ ଏକ୍ସାମ୍ପଲ ଟିକେ ଦୂର ହେଉଛି, ଏଇ ଏକ୍ସାମ୍ପଲଟା ପୁରା ସଠିକ୍ ହେଉଛି। ଏବେ ମୁଁ ଗୋଟେ ଦେଖିଥିଲି ଭାଇରାଲ, ଜଣେ ମାଆଟିଏ ସ୍ତ୍ରୀଟି ତା ପୁଅକୁ ଧରିଛି, ଏବଂ ହଠାତ୍ ତାର ମନେ ପଡ଼ିଲା ମୋ ପୁଅ କୁଆଡ଼େ ଗଲା, କରିକି ସେ ଖୋଜୁଛି ପ୍ରଥମେ ବେଡ଼୍ରେ, ଧରିଛି ସିଏ, ତାପରେ ଗଲା ସବୁଆଡ଼େ ଖୋଜିଲା, ତାପରେ ସେ ପୁଅଟା ଗୋଟେ କ'ଣ ତାକୁ ତାର ଶାଢ଼ୀ ଝିକି ଦେଲା, ଯେତେବେଳେ
हठात तार कॉन्शियसनेस आसला। आत्मा तो सततम प्राप्त हो अपि प्राप्तवत विद्या तन्ना से प्राप्तवत भाति सकंठ भरणम यथा। एबे आउ गोटे एग्जाम्पल दौछन, ये एग्जाम्पल ना स्थाणु पुरुषवत भ्रांत्या स्थाणौ पुरुषवद् भ्रान्त्या गता ब्रह्मणि जीवता कृता ब्रह्मणि जीवता जीवस्य तात्विके रूपे जीवस्य तात्विके रूपे तस्मिन् दृष्टे निवर्तते। देखो तस्मिन् दृष्टे निवर्तते। अज्ञान जगो भूल रे खंब न देखिकी भूत देखुछने। हाँ फिर जितना भूत देखा से अनुसार प्रतिक्रिया हम भय हम डर हम भय हम निवृत्ति करने चेष्टा करवा। सेमती ब्रह्म जीव भाव जितना देखा ना मुझे जीव बस दुख हम भय हम ताप चेष्टा करवा। थरे भूत ना ये खंब बोले जितना जाणी हो ସେତେବେଳେ ଆଉ କ'ଣ ଦୁଃଖ କ'ଣ ଭୟ କ'ଣ ସାଧନା କ'ଣ ଚିନ୍ତା ଆଉ କିଛି ରହିବ। ତାତ୍ଵିକେ ଜୀବସ୍ୟ ତାତ୍ଵିକେ ରୂପେ ତସ୍ମିନ୍ ଦୃଷ୍ଟି ନିବର୍ତ୍ତତେ। ପରମାତ୍ମାଙ୍କ ଦର୍ଶନ ପରେ ଇଏ ଜୀବର ଯେଉଁ ସସୀମତା ଦୁଃଖ ଅଳ୍ପତା ମୁଁ ନଷ୍ଟ ଭ୍ରଷ୍ଟ ଦୁଃଖୀ ସୁଖୀ ସବୁ ନଷ୍ଟ ହେଇଯିବ। ଏକ୍ସାମ୍ପଲ୍ କ'ଣ ହେଲା ସ୍ଥାଣୁ ଆଉ ଭୂତ ଭାବନ୍ତୁ ଇଏ ଗୋଟେ ପ୍ରକ୍ରିୟା ବୁଝାଉଛନ୍ତି। ଅର୍ଥାତ୍ ମୁଁ ଶରୀର ମୁଁ ମନ ମୁଁ ଇନ୍ଦ୍ରିୟ ମୁଁ ବୁଦ୍ଧି ଇଏ ହିଁ ଦୁଃଖର କାରଣ। କାଲି ମୁଁ ବୁଝାଉଥିଲି ଧର୍ମାଧ୍ୟାସ ଧର୍ମିଧ୍ୟାସ ଧର୍ମାଧ୍ୟାସ ଧର୍ମାଧ୍ୟାସର ବ୍ୟବହାର ଆମେ କରୁ। ଧର୍ମିଧ୍ୟାସ ହୁଏ ବିନା ଧର୍ମୀରେ ଧର୍ମ ହବନି। ଶରୀର ରହିଲେ ତ ଶରୀର ଧର୍ମ ହବ, ମନ ରହିଲେ ତ ମନର ଧର୍ମ ହବ। ତେଣୁ ମୁଁ ମନ ଧର୍ମିଧ୍ୟାସ, ମୁଁ ଶରୀର ଧର୍ମିଧ୍ୟାସ, ମୁଁ ବୁଦ୍ଧି ଧର୍ମିଧ୍ୟାସ, ମୁଁ ଇନ୍ଦ୍ରିୟ ଧର୍ମିଧ୍ୟାସ, ମୁଁ ମୋଟା ଧର୍ମଧ୍ୟାସ। ଶରୀର ଯେଉଁ ଧର୍ମ ଉପରେ ଅଧ୍ୟାସ ଡାଇରେକ୍ଟ ଧର୍ମୀ ହେଇଗଲା, ଆଉ ଧର୍ମୀର ଯେଉଁ ଧର୍ମ ତ ଅଧ୍ୟାସ ହେଇଯାଉଛି। ତ ଦୁଇଟା ଯାକ ହେଉଛି କିନ୍ତୁ ବ୍ୟବହାର ବେଳକୁ କହିଲା ବେଳକୁ ଗୋଟେଇ କୁହାହଉଛି। ଧର୍ମିଧ୍ୟାସ ମୂଳତଃ ଧର୍ମୀର ଧର୍ମ ହିଁ ତ ଧର୍ମଧ୍ୟାସ, ଧର୍ମୀ ନଥିଲେ ଧର୍ମ କେମିତି ହବ। ଏକ୍ସାମ୍ପଲ୍ ଦେଖନ୍ତୁ ଯେତେବେଳେ ଗଛରେ ସବୁ ଶୁଖିଲା କାଠ ଆଣିକି ରଖନ୍ତି ନା ଖମ୍ବ, ସ୍ଥାଣୁ ମାନେ ଖମ୍ବ, ଖମ୍ବଟା ଠିଆ ହେଇଥିବ ରଖା ହେଇଥିବ କେଉଁ କେଉଁ ଘରର କୋଣରେ ଖମ୍ବଟା ରଖା ହେଇଥିବ ବହୁତ ଦିନ ହେଲାଣି ବାହାରେ, ଆଉ ଟିକେ ଅନ୍ଧାର ହେଇଛି ଲାଗିବ କି କିଏ ଗୋଟେ ପୁରୁଷଟେ ଅଛି, ଚୋରି ହେଉଛି ଇଏ ହେଉଛି, ତ ହଠାତ୍ ଗୋଟେ ଧାରଣା ଆସିବ ପୁରୁଷ ତ ନୁହଁ ସ୍ଥାଣୁ ପୁରୁଷ। ଆଉ କେତେ ଜଣ ଭୂତ ବି ଦେଖନ୍ତି, ପୁରୁଷମାନେ ଏଠି ଭୂତ ବା ମନୁଷ୍ୟ, ହେଲେ ସେ ଅନୁସାରେ ହୁଏ ପ୍ରତିକ୍ରିୟା। ଆଉ ଯେତେବେଳେ ଜ୍ଞାନ ହେଇଗଲା ଏବେ ଆଉ ଗୋଟେ ଏକ୍ସାମ୍ପଲ୍ ଦେଉଛନ୍ତି, ଏକ୍ସାମ୍ପଲ୍ ଯେମିତି ଜାହାଜର ଏକ୍ସାମ୍ପଲ୍, ଜାହାଜରେ ମନେ ବସିଛ ଜାଣି ହଉନି ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ କୁଆଡ଼େ ବିନା କମ୍ପାସ, କମ୍ପାସ ଜାଣିଛନ୍ତି ଦିଗଯନ୍ତ୍ର, ଦିଗଯନ୍ତ୍ର ଦେଖେଇଦେବ ଇଏ ନର୍ଥ, ଦେନ୍ ନର୍ଥ ହେଇଗଲା ପରେ ଜାଣି ହେଇଯିବ ଆଚ୍ଛା ତାର ଅପୋଜିଟ୍ ସାଉଥ, ତାପରେ ପୂର୍ବ, ତାପରେ ପଶ୍ଚିମ, ଚାରିଟା ଦିଗ ହେଇଗଲା। ଜଙ୍ଗଲରେ ବି ଦେଖନ୍ତୁ ଜାଣି ହେବନି, ଜଙ୍ଗଲ ପଳେଇଗଲାରେ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ଦିଗଯନ୍ତ୍ର ଦ୍ୱାରା ହିଁ ଜାଣି ହେବ। ସେମିତି ଏଠି କହୁଛନ୍ତି କ'ଣ 46 ତତ୍ତ୍ୱସ୍ୱରୂପାନୁଭବାତ୍। ତତ୍ତ୍ୱ ସ୍ୱରୂପନୁଭବାତ୍
उत्पन्नम ज्ञानमञ्जसा, उत्पन्नं ज्ञानमञ्जसा, अहम ममेति चा ज्ञानम् अहं ममेति च ज्ञानम्, बाधते दिग्भ्रमादिवत्। बाधते दिग्भ्रमादिवत्। जोटा अज्ञान जो को देखा जाए ना, तहा होची प्रतीति। आउ जी ऑलरेडी अच्छी ताहा होची सततम प्राप्त हो, प्राप्त आउट होची प्रतीति। प्रतीति माने ए संसार टा होची प्रतीति, आपको प्राप्त करी हो नहीं, किंतु हम प्राप्त करिया पे चाहूं। जने संत बड़ा सुंदर कोई चंद, जगत उसको कहते हैं जो पकड़ नहीं सकते हो मगर पकड़ने के लिए चाह रहे हो। आत्मा उसी को कहते हैं जो छोड़ नहीं सकते हो मगर छोड़े हुए हो। भवन तो आत्मा छोड़ नहीं सकते, बिछोड़ नहीं सकते और भूल के भूले बैठे हुए। तेणु आत्मार लक्षण होची सततम प्राप्त हो, और संसार लक्षण होची प्रतीति मात्र। जितने जंगल रे आमे बोलू बा जहाज रे दिशा जानी हुए नहीं, भ्रम हो जाए, समिति आत्मस्वरूप रो ज्ञान रो अभाव रे मोर मोर है, मोर मोर अहम एतेषां मम एते, मु एमानंकर एमाने मोर, मे और मोर तोरते माया, अहम ममेति चा ज्ञानम बाधते। अरे गोटी जान देला परे दिक संबंधी नॉलेज हे गला, दिक जंत्र कंपास द्वारा भी हुए ना, जो हे गले आमे जानी दो भ्रम नष्ट हे जीव, दक्षिण कड़े नॉर्थ कड़े पूर्व कड़े पश्चिम कड़े जानी दवा। समिति जो अज्ञान जनित विपरीत भावना मो शरीर मो मन ये चली जाए केमती तत्वर ज्ञान रे। आज पे गोटे देखिए लास्ट, सम्यक विज्ञानवान योगी सम्यक विज्ञानवान योगी, स्वात्मन्येवाखिलं जगत् स्वात्मन्येवाखिलं जगत्, एकं च सर्वमात्मानम् एकं च सर्वमात्मानम्, ईक्षते ज्ञानचक्षुषा। ईक्षते ज्ञानचक्षुषा। सम्यक विज्ञानवान योगी, जो विज्ञानवान योगी जन्ति परमार्थ भीतर सम्यक रूपरे ज्ञान प्राप्त योगी स्वात्मनि एव अखिलम जगत, संपूर्ण जगत को आत्मा रे ही देखते, सर्वाणि भूतानि आत्मा रे ही अनुभव करते। से सर्वभूतस्तयो मां भजति एकत्वमाश्रितः, सर्वथा वर्तमानोपि सयोगी मयि वर्तते, सर्वभूतस्तमात्मानं सर्वभूतानि चात्मनि, ईक्षते योगयुक्तात्मा सर्वत्र समदर्शन। आपण को समझ कौन पढ़ुछन्ते 6th chapter 29 रे भगवान भी कहिछन्, जहा इट कहुछन्ते सर्वभूतस्तमात्मानं सर्वभूतानि चात्मनि। आत्मा को कोड देखते समस्त भूत रे, आ ये समस्त भूत कोड देखते आत्मा रे, बुद्बुद को कोड देखते पानी रे, पानीटा कोड अच्छी बुद्बुद रे, घड़ा कलश कोठे अच्छी माटी रे, माटी टा कोठे अच्छी घड़ा कलश रे,
ଏଇଟା ହିଁ ବୁଝାଉଛନ୍ତି। ଯିଏ ଏହିପରି ଜ୍ଞାନୀ ସମ୍ୟକ ଦର୍ଶନ ଜ୍ଞାନୀ ସମ୍ୟକ ବିଜ୍ଞାନବାନ ୟୋଗୀ ସ୍ୱାତ୍ମନି ଏବ ଅଖିଳମ ଜଗତ ଏକମ ଚ ସର୍ବମ ଆତ୍ମାନମ୍। ସେ ଏକ ଆତ୍ମାକୁ ସମ୍ପୂର୍ଣ୍ଣ ଭୂତରେ ଦେଖନ୍ତି। ସେଇ ଏକ ଆତ୍ମା ଗୋଟିଏ, ଏକମେବ ଅଦ୍ୱିତୀୟ ବ୍ରହ୍ମ, ତାକୁ ଜାଣିବା ଦରକାର। ଫେର ଆଗେ କାଲି ଦେଖିବା। ଓଂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୋଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମା